नमस्कार अपडेट थ्री न्यूज को स्वागत करुच्ची मु बापी खबर आरंभ करने पूर्व नजर पकड़ कौन रही आज टॉप हेडलाइंस भुवनेश्वर अपोलो हॉस्पिटल रे अग्निकाण्ड मेडिकल रो पंचम महला रे निया लागिथिबा सूचना अग्निकाण्ड रो कारण एपर्यंत अस्पष्ट राज्यरे असुरक्षित सांबादिक लगातार ओडिशा रे बढ़ी चली सांबादिक उपर आक्रमण पुरी रे कार्यरत सांबादिकंकु मरणांतक आक्रमण उपस्थापन हैला 2019-20 साधारण कामचला बजेट मध्यमवित्त बजेट उपस्थापना पर राजनीति सरगरम एपटे बजेट को नहीं मुख्यमंत्री मिश्र प्रतिक्रिया बदलला मैट्रिक परीक्षा समय फेब्रुवरी 22 मार्च 8 जाए चलो परीक्षा फेब्रुवरी 8 रु वेबसाइट रे मिलिबो एडमिट कार्ड असह्य जाड़े थरुची सारा ओडिशा अस्वाभाविक भाव खसुची रातिर तापमात्रा आहुरी 48 घंटा नहीं पाणीपा कला सतर्क एवं संपूर्ण खबर खबर आरंभ करने बड़ खबर रु अपोलो हॉस्पिटल निया भुवनेश्वर स्थित अपोलो मेडिकल भयावह अग्निकाण्ड घटी तेरे मेडिकल पंचम महला अग्निकाण्ड घटी सूचना मिली घटनास्थल में दमकल बाहन पहुंची निया को आयत्त करने को चेष्टा जारी रखी था तेज अग्निकाण्ड कारण एवं अस्पष्ट रही बेले सर्ट सर्किट कारण निया लगे सन्देह कर तेज दुर्घटन कई मृताहत हो सूचना वर्तमान पर्यंत मिल ना बेले निया लगे महलू रोगी को स्थानातर प्रक्रिया जारी रही तेज मिली सूचना अनुजाई आज सका प्राय 10टा बेले हठात अपोलो हॉस्पिटल पंचम महलार आईसीयू पाखे निया लगे संगे संगे हॉस्पिटल कर्तृपक्ष निया को आयत्त करने उद्यम करने सहित अग्निशम विभाग को खबर देते तेज प्रबल धूआ जो एबि परिस्थिति गंभीर रही तेज अग्निशम अधिकारी भितर प्रवेश उद्यम चल पंचम महलार प्राय 20 जन रोगी को तौक अणा जा सूचना मिली तेज लिफ्ट बंद थ रोगी को स्ट्रेचर में बांधि तौक आने उद्यम कर आसवा परवर्त खबर को पुणी जन सांबादिकों पर आक्रमण हो भुवनेश्वर पठामुंडई पारादीप एथर पुरी में मरणांतक आक्रमण शिकार होती जड़े सांबादिक पुरी कोणार्क मेराइन ड्राइव रोड रे बेलेश्वर पटना निकट में चारज दुर्बृत्त काठ फाड़िया सांबादिक आक्रमण कर आहत सांबादिकों ना हो विक्रम आचार्य पुरी सदर डाक्तरखाना भर्ती कर मुंड कान छाती और मुहरें आघात लगी पूर्व शत्रुता को नहीं आक्रमण होता आहत सांबादिक तेज सूचना जगे जे बेलेश्वर पटना छक दुईट कार मुहांमु धक्का एंजज आहत होते मध्य जड़े गुरुतर आहत होते घटना संपर्क में खबर पाई सांबादिक घटनास्थल में पहुंची दुर्घटनाग्रस्त कार्र फटो उठाऊ दुर्बृत्त मैंने आक्रमण करते एने आहत सांबादिक थाना एतला टाउन थाना आईआईसी और मेराइन थाना आईआईसी डाक्तरखाना पहुंची सांबादिकों को भेटी आसवा परवर्त खबर को साधारण निर्वाचन पूर्व केन्द्र सरकार आज आगत कर 2019-20 मसीहार मध्यवर्तकालीन बजेट को नहीं राज्य में मिश्र प्रतिक्रिया प्रकाश पाई कांग्रेस बजेट को निराशजनक कहता बेले बीजेडी यह बजेट को नहीं मिश्र प्रतिक्रिया रखी तेज राज्य बीजेपी यह क्रांतिकारी बजेट बोली बीजेडी सभापति तथा मुख्यमंत्री नवीन पटनायक केन्द्रीय बजेट को नहीं मिश्र प्रतिक्रिया व्यक्त करते टिकस छाड़ परिमाण 5 लाख टंका को वृद्धि और चाषी अकाउंट को सीधासख सहायता प्रदान प्रस्ताव को मुख्यमंत्री श्री पटनायक स्वागत करता बेले राज्य सरकार का कालिया योजना भली चाषी सहायता को वार्षिक 10,000 टंका करिबा उचित बोली कहते तेज भाग चाषी और भूमिहीन निमंत किसी व्यवस्था नसीबारु से असंतोष व्यक्त करते मनरेगा पांठि संशोधन अनुसूचित जाति और जनजाति वर्ग पर अर्थ आवंटन एवं सामाजिक सुरक्षा भत्ता परिमाण वृद्धि नहबा नैराश्यजनक कहते ग्रामांचल में पानीय जल जोगाण गृह निर्माण में आवंटन ह्रास तथा एमएसएमई क्षेत्र में अधिक पांठि आवंटन जरूरी थिला बोली मुख्यमंत्री कहते सेपरी ओडिशा को चतुर्दश अर्थ कमिशन सुपारिश आधार में 1,84,70,000 टंका 2015-2020 को मिलता बेले बास्तव क्षेत्र में यह 1,57,828 कोटि टंका मिलवाक नहीं मुख्यमंत्री चिंता व्यक्त करते से कहते 2019-2020 आर्थिक वर्षर बजेट आकलन और 2018-19 संशोधित बजेट आकलन रु स्पष्ट हो ओडिशा को 26,342 कोटी टंका कम मिल I welcome the tax benefits planned for middle and lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme.
for instance, rupees 10,000 per year. Also, there is nothing for the landless poor, sharecroppers, and farmers in distress, like our Kalia scheme. ଫାଇଦା ନେବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି, ଭୋଟ୍ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ କରିବେନି, ସରକାର ଅଛନ୍ତି ଯେତେବେଳେ ହେଲେ ବିଶ୍ୱାସ କରିବେ କି ନାହିଁ ତାଙ୍କ ଅତୀତ କାର୍ଯ୍ୟକ୍ରମରୁ ଆମେ କହୁଛୁ ବିଶ୍ୱାସ କରିବେନି। ଅତୀତରେ ଯାହା କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଭାରତୀୟ ଜନତା ପାର୍ଟି NDA ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମର ଫାଇନାନ୍ସ ମିନିଷ୍ଟର ଏକ ଯୁଗାନ୍ତକାରୀ ଐତିହାସିକ ଗାଁ ଗରିବ କିଷାନ ମଜଦୁର ଏବଂ ଗରିବ ପ୍ରତି ସମର୍ପିତ ଏକ ବଜେଟ୍ ଉପସ୍ଥାପନା କରିଛନ୍ତି। ଟ୍ରେନ୍ ଧକ୍କାରେ ପୁଣି ଏକ ମାଇହାତୀର ଜୀବନ ଯାଇଛି। ହାତୀପଲଙ୍କ ସହ ଟ୍ରାକ୍ ଅତିକ୍ରମ କରୁଥିବା ବେଳେ ଏକ ଟ୍ରେନ୍ ଧକ୍କାରେ ଗୋଟିଏ ମାଇହାତୀର ମୃତ୍ୟୁ ହୋଇଛି। ଏପରି ଘଟଣା ଢେଙ୍କାନାଳ ଜିଲ୍ଲାରେ ଘଟିଛି। ଗତରାତି 7:30 ବେଳେ ଏକ ହାତୀପଲ ସଦର ଥାନା ରେଞ୍ଜ ବାରଦା ଲେବୁଲ କ୍ରସିଂଠାରୁ 500 ମିଟର ଦୂରରେ ଟ୍ରାକ୍ ଅତିକ୍ରମ କରିଥିଲା। ଏହି ସମୟରେ ସେ ଟ୍ରାକ୍ରେ ଆସୁଥିବା ଏକ ମାଲବାହୀ ଗାଡ଼ି ହାତୀକୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଥିଲା। ମୃତ ହାତୀର ବୟସ ପାଖାପାଖି 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ରେଳ ଲାଇନ୍ରେ ଯାଇଥିବା ଅଞ୍ଚଳ ହାତୀ କରିଡରରେ ହୋଇଥିବା ସତ୍ତ୍ୱେ କେଉଁ ପରିସ୍ଥିତିରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହେଲା ତାହାର ତଦନ୍ତ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଉପଖଣ୍ଡରେ ପୃଥକ ପୃଥକ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ କଞ୍ଜରା ଗ୍ରାମର ସୀତାକାନ୍ତ ପାତ୍ର। ସୀତାକାନ୍ତ ଗତକାଲି 6:00 ସମୟରେ କୌଣସି କାମରେ କଙ୍କଡ଼ାହାଡ଼ ଆସି ନିଜ ଗ୍ରାମ କନ୍ଦରାକୁ ଫେରୁଥିବା ସମୟରେ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ବାଇକ୍ଟି ପିଟି ହୋଇ ଗୁରୁତର ଆହତ ହୋଇଥିଲେ। କଙ୍କଡ଼ାହାଡ଼ ଅଗ୍ନିଶମ ଗାଡ଼ିରେ କାମାକ୍ଷା ନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଏକ ବାଇକ୍ ଦୁର୍ଘଟଣାରେ ଭୁବନ ଥାନା ଦୟାଣବିଲ୍ ଗ୍ରାମର ଅମ୍ବୁଜ ବାରିକ ଗୁରୁତର ଆହତ ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଏନେଇ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ନିର୍ମିତ ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ମଞ୍ଚଠାରେ ଅନୁଷ୍ଠାନର ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ବୁଢ଼ା ଡଙ୍ଗରଠାରୁ ଲୋକ ମହୋତ୍ସବ ମଞ୍ଚ ଯାଏଁ ଶତାଧିକ କଳାକାର, ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଅନୁଷ୍ଠାନର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। 11:00 ସମୟରେ ଉତ୍ସବ ମଞ୍ଚରେ ଏକକ ଲୋକ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟା ଅଧିବେଶନରେ ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରମେଶ ମଝି, ସମ୍ମାନୀୟ ଅତିଥି ଭାବରେ ସ୍ୱତନ୍ତ୍ର ସଚିବ ରାଜ୍ୟ ଯୋଜନା ବୋର୍ଡ ସୁଜିତ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କିସିଙ୍ଗା ବୋରିଂ ପଦରସ୍ଥିତ କଲ୍ୟାଣ ମଣ୍ଡପଠାରେ ସଦର ବିଧାୟକ ଅନାମ ନାୟକଙ୍କ ତତ୍ତ୍ୱାବଧାନରେ NEC ସ୍ତରୀୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଛି। କିସିଙ୍ଗା NEC ର 12 ୱାର୍ଡର ବୈଠକ ସ୍ଥାନପଡ଼ାଠାରେ ପ୍ରଥମ ଅନୁଷ୍ଠାନ ହୋଇଥିଲା। ଦ୍ୱିତୀୟରେ 6ରୁ 12 ୱାର୍ଡର ବୈଠକ 8 ୱାର୍ଡର ସଭାପତି ଚମ୍ପକ ସାହାଙ୍କ ନେତୃତ୍ୱରେ ବୈଠକ ହୋଇଥିଲା। ଏହି ୱାର୍ଡ କମିଟିରେ 40 ଜଣ ବିଜେପି କର୍ମୀ ବିଜେଡ଼ି ଦଳରେ ସାମିଲ ହୋଇଥିଲେ। 12 ୱାର୍ଡର ନୂତନ ଦଳର ସଭ୍ୟ ସାମିଲ ହୋଇଥିଲେ। ବିଧାୟକଙ୍କୁ ପ୍ରତ୍ୟେକ ୱାର୍ଡର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲୋକମାନେ ଜଣାଇଥିଲେ ଓ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ଜିତାଇବା ପାଇଁ ମଧ୍ୟ ଶପଥ ନେଇଥିଲେ। ଏହି ବୈଠକରେ ବିଧାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ଶଙ୍କର ନିଆଲ, ପୂର୍ବତନ ନଗରପାଳ ରାମଜୀ ଖଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଡୁବି ଗ୍ରାମରେ ବାରହା ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଏହାପରେ ଏନେଇ ଗ୍ରାମରେ ଆତଙ୍କ ଦେଖାଦେଇଛି। ବତିଘର ପଞ୍ଚାୟତରେ ଗତ କିଛିଦିନ ପୂର୍ବେ ଡଙ୍ଗାବୁଡ଼ି ଘଟଣା ମନରୁ ଲିଭିନଥିବା ବେଳେ ଡୁବି ଗାଁର ଗୋବିନ୍ଦ ମଣ୍ଡଳ କେନାଲକୁ ଶୌଚ ହେବାକୁ ଗଲାବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। ଆହତ ହୋଇଥିବା ଗୋବିନ୍ଦକୁ ରାମନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ଆମ ସାଙ୍ଗରେ ଧାନ ବଢ଼ାଉଥିଲା, ତାର ଝାଡ଼ା ଲାଟିନ୍ ଯିବା ପାଇଁ ଲାଟିନ୍ ନା କିଛି କହିଲା, ଲାଟିନ୍ ଯିବ ବୋଲି ପଳେଇଲା। ଟିକେ ଦୂରରେ ପାଣି ଥିଲା, ସେ ଦୂରରେ ସେଇଠି ଯାଇ ଝାଡ଼ା ପେରିବାକୁ, ସେଇ ପାଖରେ ଗୋଟେ ଖଳା ଥିଲା, ସେ ଖଳାର ଲୋକ ଧାନ ବାଡ଼େଇକିରି ପଳେଇଛି। ସେ ଛଣ ଭିତରେ ସେ ବାରହା ଶୋଇଥିଲା, ଇଏ ତ ଖିଆଲ କରିନି, ଇଏ ଝାଡ଼ା ଫେରିକି ଉଠିବା ବେଳେ ସେ ଆଟାକ୍ କରିଛି, ତାକୁ ବାରହାଟେ ଆଟାକ୍ କରିଛି। ଆମେ ଦେଖିକିରି ଦୌଡ଼ି ଦୌଡ଼ି ଯାଉ ଯାଉ ତାର ଗୋଡ଼ ଫୋଡ଼ ସବୁ ଫାଡ଼ି ଦେଇଛି। ଆମେ ଯାହା ହେଲେ କଷ୍ଟମଷ୍ଟ କରି ଛଡ଼ାଇକିରି ନେଇଛୁ। ସେ ବାରହା ଜଙ୍ଗଲ ପଳେଇଛି, କିନ୍ତୁ ଏହାର ପୁରା ଜଖମ ପୁରା ଫାଡ଼ି ପଡ଼ି ଦେଇଛି, ଜଙ୍ଗ ଫଙ୍ଗ ସବୁ ପୁରା ଫାଡ଼ି ଦେଇଛି। ରାଜକନିକା ଚେରଣ୍ଡପଡ଼ା ଗାଁରୁ ରାଜକନିକା ପୋଲିସ ଉଠାଇ ନେଇଛି 2 ବାଇକ୍ ଲୁଟେରାଙ୍କୁ, ପଚରାଉଚରା ପରେ କୋର୍ଟ ଚାଳନ କରିଛି। ତେବେ କେବଳ ରାଜକନିକା ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିଲେ ଏହି ବାଇକ୍ ଲୁଟେରା।
ବ୍ୟାଙ୍କ ଆଗ ହେଉ କିମ୍ବା ପୋଷ୍ଟ ଅଫିସ୍, ବଜାର ଭିତରେ ହେଉ କିମ୍ବା ଦୋକାନ, ସବୁଠି ବାଇକ୍ ଲୁଟେରାମାନେ ଆଖି ପିଛୁଳାକେ ନେଇ ଫେରାର ହୋଇଯାଉଥିଲେ ବାଇକ୍କୁ। ବହୁଦିନରୁ ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲେ ଏହି ବାଇକ୍ ଲୁଟେରାମାନେ। ତେବେ ଏକ ସିସିଟିଭି ଫୁଟେଜ୍କୁ ଆଧାର କରି ପ୍ରଥମେ ରାଜକନିକା ଚେରେନପଡ଼ା ଗାଁର ଜଣେ ଲୁଟେରାଙ୍କୁ ଆଳି ଚଣ୍ଡିଆଗଡ଼ିରୁ ଧରିବାରେ ସଫଳ ହୋଇଥିଲା ରାଜନଗର ପୋଲିସ। ଉକ୍ତ ଲୁଟେରାକୁ ତଥ୍ୟ ଆଧାରରେ ରାଜକନିକା ପୋଲିସ ଚେରେଣ୍ଡପଡ଼ା ଗାଁରୁ ଆଉ ଦୁଇ ଜଣଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଥିଲା। ସେମାନଙ୍କୁ ଜେରା କରିବାରୁ ଜଣାପଡ଼ିଥିଲା ଯେ ଜିଲ୍ଲାର ବିଭିନ୍ନ ଜାଗାରୁ ଏହି ଲୁଟେରାମାନେ ବାଇକ୍ ଚୋରି କରି ବିକନ୍ତି। ଇଏ ପୁରା ଆମର ରାଳି ରାଜକନିକା ପଟାମୁଣ୍ଡେ ବିଭିନ୍ନ ଜାଗାରୁ ବାଇକ୍ ସେମାନେ ଚୋରି କରନ୍ତି, ତାକୁ ଆମେ ନଜର ରଖିଥିଲୁ। ତେଣୁ ତାକୁ ଆମେ ଏଇ ଆମ ରାଜକନିକା ଥାନା ଏରିଆ ଚେରଣ୍ଡପଡ଼ାର ରାଜେନ୍ଦ୍ର ତରେଇ ଜିଲ୍ଲା ତାର ମୁଖ୍ୟ ଚୋର ଏବଂ ତାର ସହଯୋଗୀ ଅଛନ୍ତି ଆଜି ପାଞ୍ଚ ଜଣ। ଆମେ ଦୁଇ ଜଣ ଧରିଛୁ, ଚାରୋଟି ବାଇକ୍ ତାଙ୍କଠୁ ଜବତ କରିଛୁ, ଯେଉଁଟାକି କାହାକୁ ତାଙ୍କର କିଛି ନାହିଁ। ଆଉ ଆମ ଏରିଆର ମଧ୍ୟ ଗୋଟେ ପାଣ୍ଡୁ କିଲୋ ଲୋକର ଚୋରି କରିଥିଲେ ଗୋଟେ ବାଇକ୍, ସେ ବାଇକ୍ଟା ତାଙ୍କଠୁ ରିକଭରି ହେଇଛି, ଏଇଟା ବର୍ତ୍ତମାନ ଆମେ ଗିରଫ କରି ପଚରା କରିଛୁ। କେନ୍ଦୁଝରରେ ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ତୁରୁମଙ୍ଗା ଥାନା ଅନ୍ତର୍ଗତ ଖିରେଇ ଟାଙ୍ଗିସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଛନ୍ତି। 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଏଟିଏମ୍ କାଉଣ୍ଟରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ ହୋଇଛି। ସକାଳୁ ସକାଳୁ କିଛି ଲୋକ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଏଟିଏମ୍ର ମେସିନ୍ ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏହି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ଛାନ୍ଭିନ୍ କରିଛି। ବଲଗଡ଼ ବ୍ଲକ ଅସରଳା ଗ୍ରାମରେ ଅଷ୍ଟମ ବାର୍ଷିକ ମା କାଳିକା ଭାଗବତ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ମା କାଳିକା ଭାଗବତ ପ୍ରତିଯୋଗିତାରେ ଭାଗବତ ପ୍ରେମୀମାନଙ୍କୁ ନେଇ ଏକ ଭାଗବତ ଶୀର୍ଷକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ବିଜେପି ନେତା ଯତୀନ ମହାନ୍ତି, ରୁଦ୍ରନାରାୟଣ ବାହିନୀପତି ଓ ଶିକ୍ଷାବିତ୍ ସୁବଳ ଜେନା ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ବାଙ୍କି ବ୍ଲକର ଖଇରାପଙ୍ଗା ସହ ଖଣ୍ଡପଡ଼ା ବ୍ଲକର ଫତେଗଡ଼ ଭାଗବତ ମଣ୍ଡଳୀ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗନ୍ନାଥ ଦାସଙ୍କ ଲିଖିତ ଓଡ଼ିଆ ଭାଗବତରେ ଥିବା ଭାବ ଜ୍ଞାନ ସାରସ୍ୱତକୁ ଖଞ୍ଜଣୀ ଭଜନ ରୂପେ ପରିବେଷିତ କରାଯାଇଥିଲା। ଅପଡେଟ୍ 3 ନ୍ୟୁଜ୍ରେ ସମୟ ଏବେ ବ୍ରେକ୍ର।